ନମସ୍କାର ଫ୍ରେଣ୍ଡ, ମୁଁ ନବୀନ। ଆପଣମାନେ ଦେଖୁଛନ୍ତି ନବୀନ ଟେକ୍ନିକାଲ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ପେନିୟର ବାଇରେ ଆମେ ଆଧାର କାର୍ଡ଼ରେ କେମିତି ଆମେ ଟଙ୍କା ଉଠେଇବା, ତାହା ଆଜି ମୁଁ ଏଇ ଭିଡ଼ିଓରେ ଜଣାଇବି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ତାହେଲେ ଆପଣ କେମିତି ବୁଝିପାରିବେ। ସେଥିପାଇଁ ଫ୍ରେଣ୍ଡ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ମୁଁ ଅପଲୋଡ଼୍ କରିବି ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ ସେଟିଂକୁ ଯିବା, ତାପରେ ଆମେ ଆଡ଼ିସନାଲ୍ ସେଟିଂକୁ ଯିବା, ତାପରେ OTG କନେକ୍ସନ୍କୁ ଅଫ୍ ଥିଲେ ଅନ୍ କରିଦେବ। ମୁଁ ଅନ୍ କରି ନେଉଛି, ତାପରେ ବ୍ୟାକ୍ ହେଇଯିବା ଫ୍ରେଣ୍ଡ। ଏଠି ଓକେ କରିକି ଟିକ୍ ଚିହ୍ନ ଦେଇକି ଓକେ ମାରିବା, ତାପରେ ବ୍ୟାକ୍ ହେଇଯିବା। ଚାଲନ୍ତୁ ତାପରେ ପେନିୟର ବାଇକୁ ଯିବା। ଯଦି ପେନିୟର ବାଇ ଯଦି ଆଇଡ଼ି ଯଦି ଆପଣ ନେଇନାହାନ୍ତି ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଓପେନ୍ ହେଲା ପରେ ଚାଲନ୍ତୁ ୱିଡ୍ରୋ ଉପରେ କ୍ଲିକ୍ କରି ନେବା ଫ୍ରେଣ୍ଡ। ଯେକୌଣସି ଡିଭାଇସ୍ ଆପଣ ରଖିଛନ୍ତି ତାହେଲେ ତାହା ଉପରେ କ୍ଲିକ୍ କରିବେ ଫ୍ରେଣ୍ଡ। ମୁଁ ତ ଷ୍ଟାର୍ଟେକ୍ସ ଉପରେ କ୍ଲିକ୍ କଲି, ତାପରେ ଏଇଠି ଆମେ ଆଧାର ନମ୍ବର ଦେଇଦେବା। ଚାଲନ୍ତୁ ମୁଁ ଦେଇଦେଉଛି ଆଧାର ନମ୍ବର, ତାପରେ ବ୍ୟାଙ୍କ ସିଲେକ୍ଟ କରି ନେବା ଫ୍ରେଣ୍ଡ। ମୋର ଷ୍ଟେଟ୍ ବ୍ୟାଙ୍କ, ଚାଲନ୍ତୁ ମୁଁ ସିଲେକ୍ଟ କରିନେଲି ଏବେ। ଏବଂ ଏଇଠି ମନି କେତେ ଟଙ୍କା ଆପଣ ଉଠେଇବେ ତାହା ଏଠି କ୍ଲିକ୍ କରିବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ସ୍କାନ୍ ଉପରେ କ୍ଲିକ୍ କରି ନେବେ। ତାପରେ ଦେଖନ୍ତୁ ସ୍କାନ୍ ହେଇଗଲା, ଟିକେ ଲୋଡ଼ିଂ ନେଉଛି ଫ୍ରେଣ୍ଡ ଦେଖନ୍ତୁ। ଏହିପରି ଆପଣମାନେ ଏଇଠି ୱିଡ୍ରୋ କରିପାରିବେ, ମିନି ଷ୍ଟେଟମେଣ୍ଟ କାଢ଼ିପାରିବେ, ବାଲାନ୍ସ ଇନକ୍ୱାରି କରିପାରିବେ। ଦେଖନ୍ତୁ ବାୟୋମେଟ୍ରିକ୍ ନେଲାନି ଫ୍ରେଣ୍ଡ, ସେଥିପାଇଁ ବ୍ୟାକ୍ ହେଇଯିବା, ଫେଲ୍ଡ ଲେଖିଲା। ତାପରେ ସ୍କାନ୍ କରିବା, ଦେଖନ୍ତୁ ରିଚାର୍ଜ ସବୁ ଯେକୌଣସି କରିପାରିବେ ଫ୍ରେଣ୍ଡ। ଏଇଠି ପେନିୟର ବାଇରେ ବହୁତ ଭଲ ଫ୍ୟାସିଲିଟି ଅଛି, ସେଥିପାଇଁ ଆପଣଙ୍କୁ ଯଦି ଆଇଡ଼ି ଦରକାର ହେଲେ କମେଣ୍ଟ କରିକି ଜଣାନ୍ତୁ। ଟିକେ ଲୋଡ଼ିଂ ନେଉଛି ଫ୍ରେଣ୍ଡ, ସେଥିପାଇଁ କ୍ଷମା ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡ ସକ୍ସେସଫୁଲ, 3500 ମୁଁ ଉଠେଇଥିଲି। ଦେଖନ୍ତୁ ମୋତେ କେତେ କମିଶନ ମିଳିଛି, 8 ଟଙ୍କା। ଦେଖନ୍ତୁ ଏହିପରି ଆପଣମାନେ ମଧ୍ୟ ୱିଡ୍ରୋ କରିପାରିବେ। ଦେଖନ୍ତୁ ପ୍ରିଣ୍ଟ କରିବାର ଅଛି ତାହେଲେ ଆପଣ ପ୍ରିଣ୍ଟ ଉପରେ ମଧ୍ୟ କ୍ଲିକ୍ କରିକି ପ୍ରିଣ୍ଟ କରିପାରିବେ ଆଉ ଦେଇପାରିବେ। ଦେଖନ୍ତୁ ଏହିପରି କରିବେ ଫ୍ରେଣ୍ଡ। ଆପଣଙ୍କୁ ଯଦି ଆଇଡ଼ି ଦରକାର ହେଲେ ତାହେଲେ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡ, ମୁଁ ବାର ବାର କହୁଛି। ଦେଖନ୍ତୁ ଆପଣ ସବୁକିଛି ଏଠି ଆପଣ ସବୁକିଛି କରିପାରିବେ, ମନି ଟ୍ରାନ୍ସଫର୍, ୱିଡ୍ରୋ, ମିନି ଷ୍ଟେଟମେଣ୍ଟ, ବାଲାନ୍ସ ଇନକ୍ୱାରି, ମାଇକ୍ରୋ ATM, TV ରିଚାର୍ଜ, ସବୁକିଛି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ।